ନମସ୍କାର, ମୁଁ ବିଜୟ କୁମାର ବେହେରା, ନରସିଂହ ସରକାରୀ ଉଚ୍ଚ ବିଦ୍ୟାଳୟ, କରଞ୍ଜର ନବମ ଛାତ୍ର। ନମସ୍କାର, ମୁଁ ଶ୍ରୀ ପ୍ରଭାତ ଯାଦବ, ନରସିଂହ ସରକାରୀ ଉଚ୍ଚ ବିଦ୍ୟାଳୟ, କରଞ୍ଜନର ନବମ ଶ୍ରେଣୀର ଛାତ୍ର। ନମସ୍କାର, ମୁଁ ବିଶ୍ୱଜିତ ସାମନ୍ତରାୟ, ନରସିଂହ ସରକାରୀ ଉଚ୍ଚ ବିଦ୍ୟାଳୟ, କରଞ୍ଜର ନବମ ଶ୍ରେଣୀର ଛାତ୍ର। ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସିଂ, ନରସିଂହ ସରକାରୀ ଉଚ୍ଚ ବିଦ୍ୟାଳୟ, କରଞ୍ଜର ନବମ ଶ୍ରେଣୀର ଛାତ୍ରୀ। ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପରିଡ଼ା, ନରସିଂହ ସରକାରୀ ଉଚ୍ଚ ବିଦ୍ୟାଳୟ, କରଞ୍ଜର ନବମ ଶ୍ରେଣୀର ଛାତ୍ରୀ। ଆମେ ସମସ୍ତେ ଆମ ଗାଁରେ ବୁଲି ଦେଖିଲୁ, ଅନେକ ଲୋକ ଘର ବନେଇବା ପାଇଁ, ଦୋକାନ ବାଡ଼ି କରିବା ପାଇଁ ଓ ସରମ ଆଦି କରିବା ପାଇଁ ଅନେକ ଗଛ, ବହୁ ପରିମାଣରେ ଗଛ କାଟୁଛନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ ଆମେ ବିକଶିତ ଭାରତ ବଲ୍ଡାଥନ୍ 2025 ଅନ୍ତର୍ଗତ ଏହି ପ୍ରକଳ୍ପଟି ପ୍ରସ୍ତୁତ କରିଛୁ, ଯାହାର ନାମ ହେଲା ସବୁଜ ଗୃହ ପ୍ରଭାବ ଓ ତାହାର ସମାଧାନ। ଏହା ହେଉଛି ଏକ ସବୁଜ ଗୃହ, ଯାହାର ଚାରିପାଖରେ କାଚ ଦ୍ୱାରା ତିଆରି ହୋଇଛି। ସବୁଜ ଗୃହ ଭିତରେ ଓ ବାହାରେ ସମାନ ପରିମାଣ ତାପମାତ୍ରା ଅନୁଭୂତ ହେବା କଥା, କିନ୍ତୁ ସବୁଜ ଗୃହ ଭିତରେ ବାହାର ଅପେକ୍ଷା ଅଧିକ ପରିମାଣ ତାପମାତ୍ରା ଅନୁଭୂତ ହେଉଛି। ଏହାର କାରଣ, କାଚ କାନ୍ଥ ଭେଦ କରି ସୂର୍ଯ୍ୟ କିରଣ ଅତି ସହଜରେ ଗୃହ ଭିତରକୁ ପ୍ରବେଶ କରିପାରୁଛି ଓ ଗୃହଟି ଉତ୍ତପ୍ତ ହେଉଛି, କିନ୍ତୁ କାଚ କାନ୍ଥ ଭେଦ କରି ତାପମାତ୍ରା ବାହାରକୁ ବିକୃତ ହୋଇପାରୁନାହିଁ। ଠିକ୍ ସେହିପରି ପୃଥିବୀର ବାୟୁମଣ୍ଡଳ ପୃଥିବୀ ବାୟୁମଣ୍ଡଳ ଦ୍ୱାରା ଆଚ୍ଛାଦିତ, ଯେଉଁଠାରେ ଅନେକ ପ୍ରକାର ଗ୍ୟାସ୍ ହୋଇଥାଏ। ସେଗୁଡ଼ିକ ହେଲା ମିଥେନ୍ ବା CH4, ଅଙ୍ଗାରକାମ୍ଳ ବା CO2, nitrous oxide ବା N2O, କ୍ଲୋରୋଫ୍ଲୋରୋ କାର୍ବନ ବା CFC। ଏଗୁଡ଼ିକୁ ସବୁଜ ଗ୍ୟାସ୍, ସବୁଜ ଗୃହ ଗ୍ୟାସ୍ କୁହାଯାଏ। ଯେତେବେଳେ ବାୟୁମଣ୍ଡଳ ସୂର୍ଯ୍ୟକିରଣ ପ୍ରବେଶ କରେ, ସେତେବେଳେ ସବୁଜ ଗ୍ୟାସ୍ ଗୁଡ଼ିକ ଆଲୋକ ରଶ୍ମିକୁ ଉତ୍ତାପ ଶୋଷଣ କରିଥାନ୍ତି, ଯାହାଫଳରେ ରାତିରେ ମଧ୍ୟ ପୃଥିବୀର ତାପମାତ୍ରା ବଜାୟ ରହେ। ଏଥିରେ ମଧ୍ୟ ପୃଥିବୀ ତାପମାତ୍ରା ବଜାୟ ରହେ। ସବୁଜ ଗ୍ରହ ଗ୍ୟାସ୍ ଦ୍ୱାରା ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ଯାହାକୁ ସବୁଜ ଗୃହ ପ୍ରଭାବ କୁହାଯାଏ। ସବୁଜ ଗୃହ ପ୍ରଭାବ ଦ୍ୱାରା ବାୟୁମଣ୍ଡଳରେ ଥିବା ଓଜନ ସ୍ତରର କ୍ଷୟ ହେଉଛି। ଫଳସ୍ୱରୂପ ଜୀବ ପୃଥିବୀ ପୃଷ୍ଠରେ ବସବାସ କରୁଥିବା ଜୀବଜଗତରେ କ୍ୟାନ୍ସର ଓ ଚର୍ମଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ସବୁଜ ଗୃହ ପ୍ରଭାବର କାରଣ: ଅତ୍ୟଧିକ ଗଛ କାଟିବା, କଳକାରଖାନା ଗୁଡ଼ିକର ସଂଖ୍ୟା ବୃଦ୍ଧି, ଦେଶ ଦେଶ ମଧ୍ୟରେ ହେଉଥିବା ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦର ପ୍ରୟୋଗ, ମିସାଇଲର ପରୀକ୍ଷଣ, ଅତ୍ୟଧିକ ଯାନବାହନର ବ୍ୟବହାର। ସବୁଜ ଗୃହ ପ୍ରଭାବର ସମାଧାନ: ଅତ୍ୟଧିକ ବୃକ୍ଷରୋପଣ କରି ଆମେ ସବୁଜ ଗୃହର ପ୍ରଭାବକୁ କମାଇ ପାରିବା। ଯାନବାହନରେ ଇନ୍ଧନ ପରିବର୍ତ୍ତେ ଆମେ CNG ପ୍ରୟୋଗ କରିପାରିବା ଏବଂ ଦେଶ ଦେଶ ମଧ୍ୟରେ ଯୁଦ୍ଧ ନ କରି ଭ୍ରାତୃଭାବ ଓ ମିତ୍ରତା ବଜାୟ ରଖିବା।